ମୋ ସହିତ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ବଡ଼ବାପାଙ୍କ ଝିଅ ରେଖା ଜେନା। କିପରି ଭାବରେ ସେ ତାଙ୍କର ଜୀବନ ବିତାଉଛନ୍ତି ବର୍ତ୍ତମାନ ଜର୍ଜ ପଟ୍ଟନାୟକଙ୍କର ଆନନ୍ଦ ଭବନରେ, ଆମେ ସିଧାସଳଖ ଯିବା ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ ଆପଣଙ୍କର ଯେହେତୁ ଆମେ ଦେଖିବା ପାଇଁ ଆସିଥିଲୁ, ଦେଖିଲୁ ଆପଣଙ୍କୁ କେମିତିଆ ମ୍ୟାଡ଼ାମ ବର୍ତ୍ତମାନ ଅଛନ୍ତି ଆପଣ? ଭଲ ନାହିଁ କେମିତି କ'ଣ ହେଇଛି ମ୍ୟାଡ଼ାମ ଆପଣଙ୍କୁ? ମୋର ଯାହା ହବାର ହେଇସାରିଛି, ମୁଁ ବେଡ଼ିନି, ଉଠିପାରେନି, ବସିପାରେନି, ଚାଲିଛି। କେବେଠାରୁ ଆପଣଙ୍କ ଦେହ ଖରାପ ହେଲା, କ'ଣ ହେଇଥିଲା? ଏଇଟା ମୋର ପଡ଼ିକି ହାଡ଼ ଭାଙ୍ଗିଗଲା, ମୋ ପିଲାମାନେ ଫରେନ୍ରୁ ଟଙ୍କା ପଇସା ପଠେଇଲେ, ପୁଅଝିଅ କାହିଁକିନା ସେ ସାନ ସାଙ୍ଗେ ଭର୍ତ୍ତି ଟ୍ରିଟମେଣ୍ଟ ହେଲା, ଅପରେସନ୍ ଭଲ ହେଇଛି, ପାଦ ଭଲ ହେଇଛି, ଗୋଡ଼ ପଡ଼ିଛି, କିନ୍ତୁ ମୋର ଗୋଟେ ଆଣ୍ଠୁ ଆଣ୍ଠି ବେମାର ଯେ ଉଠି ଚାଲିପାରିନି କେବେ, ଏଇଟା ଗୋଟେ ଥିଲା। ଆଉ ଆପଣଙ୍କୁ ମ୍ୟାଡ଼ାମ କିଏ ଦେଖାଦେଖି କରୁଛନ୍ତି ବର୍ତ୍ତମାନ? ନର୍ସ ଅଛି, ଝିଅମାନେ ଅଛନ୍ତି, ଦେଖିବାକୁ ତିନି ସିଫ୍ଟ ଅଛନ୍ତି। ମ୍ୟାଡ଼ାମ ଏଇ ଘରେ ଆପଣଙ୍କର ସହିତ କିଏ କିଏ ରହୁଛନ୍ତି? ମୋ ଭାଇ ରହୁଛି। ଦୁଇ ଦୁଇଟି ଆନନ୍ଦ ଭବନ, ଗୋଟିଏ ପଟେ ଆପଣଙ୍କ ଦାଦାଙ୍କ ଆନନ୍ଦ ଭବନ, ଆଉ ଗୋଟେ ଆପଣଙ୍କ ବାବାଙ୍କ ଆନନ୍ଦ। ସେଇଟା ମୋର ଜନ୍ମ ଜାଗା, ସେଇଟା ଅସମ୍ଭରି ଘର, ମୋ ବାପ ଘର ହେଇଥିଲା, ଏଇଟା ଆମର ସେମିତି ନବୀନ ବାବୁ ଥିଲେ ସବୁ ଥିଲେ, ଏଠି ମୁଁ ତ ବଡ଼, ସବୁ ଛୁଆ ମୁଁ ବି ଯାହା ବଡ଼ ହେଇଥିଲି। ଚାଇଲ୍ଡହୁଡ଼ ବା ଛୋଟବେଳର ଜୀବନ କେମିତି ବିତୁଥିଲା ଆପଣମାନଙ୍କର? ଘରେ ବଡ଼ କି ଆପଣ? ଘରେ ବଡ଼ ବଡ଼ ତ ବସିଛି, ଛୁଆ ନୁହେଁ। ଆପଣଙ୍କର ପାଠପଢ଼ା ସବୁ କେଉଁ ଜାଗାରେ ସବୁ ମାଟ୍ରିକ ପାସ୍, ମୁଁ ଗୀତ ଲାଇନ୍ ଅଛି, ତାପରେ ଚାରି ଗୀତ ମ୍ୟୁଜିକ୍ ଅଛି, ତାପରେ ଦୂରଦର୍ଶନ ଚାଲିଛି, ମୋ ସରିଲା ପାଠ, ମୋର ସବୁ ଇଚ୍ଛା ଅଛି। ଯେହେତୁ ଆପଣଙ୍କର ଦାଦା ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଆପଣଙ୍କର ଦାଦାଙ୍କ ପୁଅ ଭାଇ ନବୀନ ପଟ୍ଟନାୟକ ପାଞ୍ଚ ଥର ବର୍ତ୍ତମାନ ପଞ୍ଚମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି ରାଜ୍ୟର, ବିରାଟ ବଡ଼ ଆପଣଙ୍କ ପରିବାର ମଧ୍ୟ ଥିଲା, ତ ଏମିତି କେବେ ଆଲୋଚନା କେବେ ସରକାରୀ ସ୍ତରରେ ଆପଣ? ଆଲୋଚନା ସେ ତ ବିଜି ନା, ମୁଁ ବି ସମଗ୍ରେ ଏଇ ସଂସାରରେ ବିଜି, ଆଉ ସେ ମହାବଳକୁ ଆସିଛି ଖବର ଲଗେଇଲା, ପାଞ୍ଚଟା ଦୂରିଆ ଆସିଲା, ଆସି ଦୁଇ ଦିନ ଦୌଡ଼ିଲା, ସେତେବେଳେ ବସିଲୁ ଦୁଇ ଭାଇ ଭଉଣୀ କଥା ଉଠେଇ ଗଲା, ବଡ଼ ଆଚାର ଛାଡ଼ିଗଲା, ଖୁବ ଭଲ ମୋ ଭାଇଟା ଥାଉ, ସେ ଗାଧୋଇ ବସୁ ଦେହ ଭଲ ଥାଉ, ତାକୁ ମୁଁ ଇଏ କରୁଛି। ଯେହେତୁ ଆନନ୍ଦ ଭବନ ଏବଂ ପୁରା ଯେତେବେଳେ ଆପଣ କହୁଥିଲେ ଆପଣଙ୍କର ଜନ୍ମସ୍ଥାନ, ଆପଣଙ୍କର ଚାଇଲ୍ଡହୁଡ଼ ସବୁ ଏଠି ମଧ୍ୟ ହୋଇଥିଲା ବା ବିତିଥିଲା ମଧ୍ୟ ଜୀବନ ଆପଣଙ୍କର, ତା ପରବର୍ତ୍ତୀ ଅବସ୍ଥା ସବୁ କେମିତି କ'ଣ? କେମିତି ମ୍ୟାଡ଼ାମ ଛୋଟବେଳୁ ଏବଂ ଆପଣଙ୍କ ଜୀବନ କଟିଥିଲା, ତାପରେ କି ସବୁ କୁଆଡ଼େ କୁଆଡ଼େ ସବୁ? ପାଠ ପଢ଼ିଲେ ସବୁ ଏଇଠି ଇଂଲିଶ ମିଡ଼ିୟମ ସବୁ ଟୁଏଲ୍ଥ ସ୍କୁଲ କନ୍ଭେଣ୍ଟ, ତାପରେ ଆସିଲେ ବଡ଼ରେ ଯିଏ ଯାହା ବାଟ କାଟିଲେ, ବମ୍ବେ ଗଲେ, ଇଣ୍ଡିଆ ଡିଜାଇନ୍ କଲା ମୋ ଝିଅ, ଆଉ ସେ ଥିଲା ଆପଣଙ୍କର ବିବାହ ଘର ଏଇ କଟକରେ ହେଇଥିଲା, କେଉଁ ଜାଗା? ଏଇ ଜାଗାରେ ପୁରା ବିଲ୍ଡିଂ ସଫାଚା, ଏସବୁ କିଛି ଅଛି। ଯେହେତୁ ଆପଣ ଜଣେ ଚର୍ଚ୍ଚିତ ବା ରାଜ୍ୟର ଓଡ଼ିଶାର ଗୋଟେ ପରିବାରରୁ ଆପଣ ଆସୁଛନ୍ତି, ଭେଟିବା ପାଇଁ ଆପଣଙ୍କୁ କିଏ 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 କେବେ ଆସୁଛନ୍ତି ମଝି ମଝିରେ? ନାହିଁ ଟିକେ ଆସୁନାହାନ୍ତି, ସବୁ ତ ବେମାର ହେଉଛି, ମୁଁ ତ ବଡ଼ ବେମାର ହେଉଛି, ଟିକେ ଆସିବେ ଆଉ କ'ଣ ଦେଖିବା। ପ୍ରେମ ପଟ୍ଟନାୟକ, ଗୀତା ମେହେତା, ମୁଖ୍ୟ ନବୀନ ପଟ୍ଟନାୟକ, ସମସ୍ତେ ଆପଣ ଗୋଟିଏ ପରିବାର, ମାଆଙ୍କୁ ଦେଖେ ସେ ତ ମୁଁ ଭଲ ଥିଲି, ମାଆ ମଧ୍ୟ ମୁଁ ନିଜେ ବୟସ ହେଇଯାଇଛି, ଏ ଅବସ୍ଥା ଖାଟା ମାନେ ମୋର ଗୋଡ଼ ଭାଙ୍ଗିଲା, ତାପରେ ଆସିଲେ ମୋ ଦେହ ତଳ ଖାଇବା ପାଇଁ ଠିକ୍ ନାହିଁ। ଇଚ୍ଛା ହେଇଛି ଆପଣଙ୍କୁ ଭେଟିବା ପାଇଁ ଭାଇଙ୍କ ସହିତ, କି ଭାଇ କେବେ ଆସନ୍ତି ଆପଣଙ୍କୁ ଭେଟିବା ପାଇଁ? ଉଭୟ ପ୍ରେମ ପଟ୍ଟନାୟକ ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ, ଗୀତା ମେହେତା ହୁଅନ୍ତୁ, କିଏ ବି ଆପଣଙ୍କୁ ଭେଟିବା ପାଇଁ କେବେ ଇଚ୍ଛା ରହୁଛି? ନାହିଁ ମୁଁ ଜାଣିନି, ନବୀନ ସବୁଠୁ ପାଏ ନାହିଁ ବେଶୀ,
ବାପା ଗାଧେ ଖାଇଛି ସେଠି ସେ ବହୁତ ଭଲ ସମସ୍ତେ ଭଲ ଅଛନ୍ତି ଅର୍ଥାତ୍ ଭାଇ ନବୀନ ପଟ୍ଟନାୟକ କଥା କୁହନ୍ତୁ ଭଉଣୀ ଗୀତା ମେହେତାଙ୍କ କଥା କୁହନ୍ତୁ ବା ତାଙ୍କ ନିଜ ଭାଇ ଦିଲୀପ ପଟ୍ଟନାୟକ କଥା କୁହନ୍ତୁ ସମସ୍ତଙ୍କୁ ସେ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ରାଜ୍ୟରେ ତାଙ୍କ କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ଥାନ୍ତି ଏବଂ ଯେଉଁ ଆନନ୍ଦ ଭବନ ଖାସ କରିକି ଜର୍ଜ ପଟ୍ଟନାୟକଙ୍କ ଆନନ୍ଦ ଭବନରେ ସମସ୍ତେ ଖୁସିରେ ଆନନ୍ଦରେ ମଧ୍ୟ ରହୁଥିଲେ ସମସ୍ତଙ୍କର ଜୀବନ ମଧ୍ୟ ବିତିଥିଲା ଏବଂ ଏ ନେଇକି ଆମେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ବାପାଙ୍କ ଝିଅ ରେଖା ଜେନାଙ୍କ ସହିତ ମଧ୍ୟ ଆମେ ଅଧିକ ଆଲୋଚନା କଲୁ ଏବଂ ସେ ତାଙ୍କର ଅନେକ କାହାଣୀ ଆମ କ୍ୟାମେରା ସାମ୍ନାରେ ମଧ୍ୟ ବଖାଣିଛନ୍ତି। कटकुरु कैमरा पर्सन गौतम महांती सह इमरान खान और वॉस न्यूज़।